ପ୍ରେମ ବଦନାମ ତାର ଅନ୍ୟ ନାମ। ପ୍ରେମ ବଦନାମ ତାର ଅନ୍ୟ ନାମ। ତଥାପି ଜାଣିପାରନ୍ତିନି ଭେଣ୍ଡିଆ ଟୋକା। ଖୋଜନ୍ତି ବାଗ ପାଇଲେ ପ୍ରେମରେ ମାରିବେ ଚଉକା ଛକା। ହେ ମୋର ଯୁବ ସମାଜ, ଯଦି ଅଛି ବୟସ, ଜାଣି ରଖ କିଛି ନୂଆ ଉପଦେଶ, କହେ ପରମ ଡହରା ବ୍ୟଙ୍ଗ ରସିକ। ପ୍ରେମ କରିବ ନାହିଁ ଯଦି ଥାନାଦାର ହୋଇଥିବ ତୁମ ପ୍ରେମିକା ଭାଇ। ଦେଇପାରିବନି ପ୍ରେମ ପତର, ଯଦି ଦେଲ ବାଡ଼ିଆ ଖାଇବା ହବ ସାର। ଯଦି ପ୍ରେମିକା ବାପା ହୋଇଥିବ ଗୋଟେ ଧନୀ, ସେମିତି ଝିଅକୁ ପ୍ରେମ କଲେ ଲାଗିଯିବ ଚୋରି ଆଉ ମାନହାନି। ଛାଡ଼ିଯିବ ପ୍ରେମ ନିଶା, ଖର୍ଚ୍ଚ କରି କରି ପଇସା। ଯଦି ପ୍ରେମିକା ଭାଇ ହୋଇଥିବ ପଶୁ ଡାକ୍ତର, ସେମିତି ଝିଅକୁ ଦୂରୁ କରିଦିଅ ଜୁହାର। ନହେଲେ ବଳଦ ପଣ୍ଡାଙ୍କ ପରି ତା ଭାଇ ଗୋଡ଼େଇବ ହାତେ ଲମ୍ବର ଇଞ୍ଜେକ୍ସନଟାକୁ ଧରି। ଯଦି ପ୍ରେମିକା ବାପା ଓକିଲଟେ ହୋଇଥିବ, ତାହେଲେ ତ ତୁମ ଭାଗ୍ୟ ଖରାପ। ଦେଖେଇ ଦବ ସେ ନାଲିଆ କୋଠା, ଭିତରେ କରିକି ଖୁନ୍ଦିବ ଦଫା। ଏମିତି ଜାଗାରେ କରିଲେ ପ୍ରେମ, ଅକାଳରେ ଭାଇ ଡାକିବ ଯମ। ଇଏ ପ୍ରେମ କରିବାର ଉପଦେଶ, ୟାକୁ ଛାଡ଼ି ଦେଇ ଅନ୍ୟ ଜାଗାରେ ଲାଗିଲେ ପାସ୍ କରିଯିବ ଅବଶ୍ୟ।